ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜି ଆମେ ବୋଇତି ଶାଗ ମାନେ ଡଙ୍କଟା ମାନେ ରାନ୍ଧିବା। ତାକୁ ମୁଁ ଆଗେ କାଟି ଦେଇଥିଲି, ତାପରେ ତାକୁ ସବୁ ରଖିଥିଲି, ଆଳୁ, ସାରୁ, କଦଳୀ ତାକୁ ପକେଇଲି। ତାପରେ ରସୁଣ, ପିଆଜ, ଶୁଖିଲା ଲଙ୍କା, ସୋରିଷ, ବାଦାମୀ ତାକୁ ବାଟିବ। ତାପରେ ଜିରା ସବୁ ପକେଇ ବାଟିଦେବ ହେଲା, ତାକୁ ଗ୍ରାଇଣ୍ଡର କରି ରଖିବ। ତା କଢ଼େଇରେ ଟିକେ ତେଲ ପକେଇ ପରିବାକୁ ସବୁ ସନ୍ତୁଳେଇବ ହଳଦୀ ଲୁଣ ପକେଇକି। ମୋର ଟିକେ ସମୟ ଟିକେ ଅଭାବ ଥିଲା। ମୁଁ ଟିକେ ଘରରେ ତ ତୁମେ ଜାଣିଥିବ ବହୁତ କିଛି କାମ, ଛୋଟ ଛୁଆ ମୋର ଦୁଇଟା, ମୁଁ ହଇରାଣ ହେଉଥିଲି। ତାପରେ ଚୁଲି ପାଖରେ ସବୁ ପରିବାକୁ ସନ୍ତୁଳିଲି, ମସଲା ପକେଇଲି, ସନ୍ତୁଳିଲି, ତାପରେ ଶାଗ ପକେଇଲି। ତାପରେ ସେ ଟିକେ ଯେମିତି ସିଝିଗଲା, ସେ ଭିଡ଼ିଓଟା ମୁଁ କରିପାରିଲିନି। ମାନେ ଯେତେବେଳେ ମାନେ ବଘାରିବା ସମୟରେ ମୁଁ ଟିକେ ଭିଡ଼ିଓ କରିପାରିଲିନି, ଟିକେ ବ୍ୟସ୍ତ ରହିଗଲି। ତାପରେ ସୋରିଷ ପକେଇଲି, ଫୁଟେଇଦେଲି ରସୁଣ ଦେଇ।